ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଚାଲିଛି, ତାହାଦ୍ୱାରା ମଣିଷର ଦୃଷ୍ଟିହୀନତା ବଢ଼ି ବଢ଼ି ଚାଲିଛି। ଅଧ୍ୟୟନ ଅନୁସାରେ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଦୃଷ୍ଟିହୀନତାର ହାର ବଢ଼ାଇ ଦେଉଛି। କାନାଡ଼ାର ଗବେଷକମାନେ ଆମେରିକାର ସମସ୍ତ 50 ରାଜ୍ୟରେ 17 ଲକ୍ଷ ଲୋକଙ୍କ ଦୃଷ୍ଟି ସମସ୍ୟାର ହାରକୁ ତୁଳନା କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଯେଉଁମାନେ ଅପେକ୍ଷାକୃତ ଉଷ୍ମ ଅଞ୍ଚଳରେ ବାସ କରୁଥିଲେ, ଥଣ୍ଡା ସ୍ଥାନରେ ବାସ କରୁଥିବା ଲୋକଙ୍କ ତୁଳନାରେ ସେମାନଙ୍କୁ ଗଭୀର ଦୃଷ୍ଟି ସମସ୍ୟା ଆଶଙ୍କା ପ୍ରାୟତଃ 50% ଅଧିକ ଥିଲା। ଅଧ୍ୟୟନକର୍ତ୍ତାଙ୍କ ଅନୁସାରେ ଶକ୍ତିଶାଳୀ ଅତିବାଇଗଣୀ ରଶ୍ମି ଆଲୋକ ସ୍ପର୍ଶରେ ରହିବା ଦ୍ୱାରା କର୍ନିଆ, ଲେନ୍ସ ଓ ରେଟିନାକୁ କ୍ଷତି ପହଞ୍ଚାଇଥାଏ। ଆଖି ଜଳାପଡ଼ା ଓ ସଂକ୍ରମଣ ଆଶଙ୍କା ସୃଷ୍ଟି କରେ। 1800 ଶେଷ ପରଠୁ ବିଶ୍ୱର ହାରାହାରି ତାପମାତ୍ରା 2 ଫାରେନହାଇଟ୍ ବୃଦ୍ଧି ପାଇଥିବା ବେଳେ ଏହି ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅଧ୍ୟୟନ ସହ ଲେଖକ ଟରଣ୍ଟୋ ବିଶ୍ୱବିଦ୍ୟାଳୟର ଏସ୍ମି ଫୁଲର ଥମ୍ପସନ୍ କହିଛନ୍ତି ଯେ ଆମେ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଆଶଙ୍କା କରୁଥିବା ବେଳେ ଭବିଷ୍ୟତରେ ବୟସ୍କଙ୍କ ମଧ୍ୟରେ ଦୃଷ୍ଟି ସମସ୍ୟାର ବ୍ୟାପକତାକୁ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ ହେବ।